ହୋଲି ପରେ ଶ୍ରୀମନ୍ଦିରରୁ ହଟିପାରି ରବିବାର ଦର୍ଶନ ବନ୍ଦ ଏବଂ ରାତ୍ରକାଳୀନ ଦର୍ଶନ କଟକଣା। ଆସନ୍ତା ଶନିବାର ଦିନ ଛତିଶା ନିଯୋଗ ବୈଠକରେ ଏ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଲଗାତାର କିଛି ଦିନ ଧରି ମହାପ୍ରଭୁଙ୍କ ଦ୍ୱାରଫିଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନୀତିକାନ୍ତି ବିଳମ୍ବ ହେଉଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭକ୍ତମାନେ ଡହଡହ ଖରାରେ ଠିଆ ହେଉଥିବାରୁ ଏ ଉପରେ ବିକଳ୍ପ ବ୍ୟବସ୍ଥା କରିବା ନିମନ୍ତେ ନିବେଦନ କରାଯାଇଥିଲା। ନିର୍ଘଣ୍ଟ ନୀତି ଅନୁଯାୟୀ ସେବା କାର୍ଯ୍ୟ କରିବାକୁ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ସେପଟେ ମାର୍ଚ୍ଚ ଶେଷ ହେଉଥିବାରୁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ବଜେଟ୍ ବୈଠକ ବି ବସିବା, ଏହା ପୂର୍ବରୁ ଜିଲ୍ଲାପାଳ ନୀତିକାନ୍ତି ସହ ସମସ୍ତ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଦର୍ଶନ କରିବେ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଫେବୃଆରୀ ମାସ କଟକଣା 10 ତାରିଖରେ ସରୁଥିବାରୁ ଆସନ୍ତା ଶନିବାର ଅପରାହ୍ନରେ ଛତିଶା ନିଯୋଗ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ଆଗାମୀ ଦର୍ଶନ କଟକଣା ଉପରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ଆଗାମୀ ଦର୍ଶନ ବ୍ୟବସ୍ଥା ପାଇଁ କ'ଣ ସବୁ କଟକଣା ରହିବ ସେ ଉପରେ ଆଲୋଚନା ହେବ। ରାତି 9ଟା ପରେ ଦର୍ଶନ ବନ୍ଦ ବ୍ୟବସ୍ଥା ବି ହଟାଇ ଦିଆଯିବ, ଫଳରେ ଭକ୍ତମାନେ ପୂର୍ବଭଳି ମହାପ୍ରଭୁଙ୍କ ବଡ଼ସିଂହାର ବେଶ ବି ଦର୍ଶନ କରିବାର ସୁଯୋଗ ପାଇପାରିବେ ବୋଲି ଜଣାପଡ଼ୁଛି।